ସବୁ ତ କରୁଛ ପ୍ରଭୁ, ପାପୁଲି କୁଆଡ଼େ ଗଲା? ନା ରେ, ସେଦିନ ଯେତେବେଳେ ତ୍ରେତୟା ଯୁଗରେ ମୁଁ ପହଞ୍ଚିଲି ଯାଇ କିଷ୍କିନ୍ଧାରେ, ସୁଗ୍ରୀବ ସାଙ୍ଗରେ ମିତ୍ର ବସିଲି, ଲୁଚି ଲୁଚି ଯେତେବେଳେ ବାଳିକୁ ଧନୁତୀର ମାରିଦେଲି, ବାଳି ମରିବାକୁ ପଡ଼ିଛି, ବାଳିକି କୋଳରେ ଶୁଆଇଲି। ବାଳି, କଣ ଆଜି ମାଗୁଛୁ ମାଗେ, ମୁଁ ତତେ ସବୁ ଦେବିରେ। ବାଳି ସେଇଠି ଦୁଇ ହାତ ଯୋଡ଼ି କହିଲା, ଠାକୁରେ, କଣ ମାଗିବି? ଆପଣଙ୍କ କୋଳରେ ମରିବି, ତାଠୁ ବଳି ବଡ଼ ଭାଗ୍ୟ ମୋ ପାଇଁ ଆଉ କଣ ଅଛି? ନା, ନାଇଁ ରେ ନାଇଁ ବାଳି, ମୁଁ କେବେ କାହାର ଧାରୁଆ ନୁହଁ। କଣ ଆଜି ମାଗୁଛୁ ମାଗେ, ତତେ ସବୁ ଦେବି। ସେଇଠି ବାଳି ଭଗବାନଙ୍କୁ କହିଲା, ପ୍ରଭୁ, ମୁଁ ଆପଣଙ୍କର କିଛି ଦୋଷ କରିନଥିଲି। ଆମେ ସୁଗ୍ରୀବର ମୋର ଯୁଦ୍ଧ ଲାଗିଥିଲୁ। ଆପଣ ଆପଣଙ୍କ ସ୍ତ୍ରୀକି ଉଦ୍ଧାର କରିବେ ବୋଲି ଆପଣଙ୍କ ସ୍ୱାର୍ଥ ପାଇଁ ଆଜି ମତେ ଧନୁତୀର ମାରିଦେଲେ। ଆଉ ମୁଁ କିଛି ଦୋଷ କରିନଥିଲି ମଣିମା। ନା, କଣ ମାଗୁଛୁ ମାଗେ? ନା ପ୍ରଭୁ, ମୁଁ ମଲା ବେଳେ ଯୋଡ଼ିଏ କଥା ମାଗିକିରି ଆପଣଙ୍କୁ ଯିବି। ନା, କଣ ମାଗୁଛୁ ମାଗେ? ନା ପ୍ରଭୁ, ପ୍ରଥମ ମୋର ମାଗୁଛି, ଯୋଉ ହାତରେ ଆପଣ ମତେ, ଯୋଉ ପାପୁଲିରେ ଆପଣ ମତେ ଧନୁତୀର ମାରିଛନ୍ତି, ମୁଁ ଚାହୁଁଛି ପ୍ରଭୁ, ସେ ପାପୁଲି ଆପଣଙ୍କର ନ ରହୁ। ସେଇଠି ପ୍ରଭୁ ରାମଚନ୍ଦ୍ର କଥା ଦେଲେ, ବାଳି, ମୁଁ ଏ ଜନ୍ମରେ ତୋ ଋଣ ସୁଝି ପାରିବିନି ରେ। କାଲି କଳି ଯୁଗରେ ଯେତେବେଳେ ଜଗତର ନାଥ ଜଗନ୍ନାଥ ହୋଇ ଅବତାର ନେବି, ଯୋଉ ପାପୁଲିରେ ତତେ ଭିଡ଼ିକିରି ଧନୁତୀର ମାରି ଦେଇଛି, ମୋର ହାତ ଥିବରେ ଆଉ ପାପୁଲି ନଥିବ।